ପୂର୍ବତନ ଲୋକସଭା ସଦସ୍ୟ ଓଡ଼ିଶାର ପରିବର୍ତ୍ତନର ଲକ୍ଷଣ ଦେଖାଉଛି, ପରିବର୍ତ୍ତନର ଲକ୍ଷଣ ଦେଖାଉଛି। ଇଏ ନିୟମଗିରି ଅଞ୍ଚଳର ଡିଏମ୍ଏଫ୍ରେ କରିନାମାଳିର ଡିଏମ୍ଏଫ୍ ଯାଇଛନ୍ତି ଦିଲ୍ଲୀ ଟଙ୍କା ହାରିବା ପାଇଁ। ମୁଖ୍ୟମନ୍ତ୍ରୀ ମହାଶୟ, ଓଡ଼ିଆ ଦଲାଲ ମାନଙ୍କ ପାଇଁ ନୁହେଁ, ଠିକାଦାର କଣ୍ଟ୍ରାକ୍ଟର ମାନଙ୍କ ପାଇଁ ନୁହେଁ, ସାରଙ୍ଗର କାଟରା ବିଚାରା। 2 ଲକ୍ଷ ପରିବାର ଭିତରୁ ସବୁ ଘରେ ପାଇଖାନା ବନେଇନି। ଧର୍ମେନ୍ଦ୍ର ପ୍ରଧାନ ପାଇଁ ନୁହେଁ, ଇଏ ଦେଶର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦି ପାଇଁ ସମ୍ମାନିତ। ଯୁଗୁ ଭାଇ, ରଜତ ଭାଇ, ବିଗତ 5 ବର୍ଷରେ ନରେନ୍ଦ୍ର ମୋଦି କଣ କଲେ ଆଉ ଆଗାମୀ ଦିନରେ ଆପଣଙ୍କର ଦାୟିତ୍ୱ କଣ, ଏ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା କରିବାର ଏକ ସୁଯୋଗ ଆପଣମାନେ ଦେଇଛନ୍ତି ଆଜି ମୋତେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ଓଡ଼ିଶା ସରକାର କ୍ରିୟାନ୍ୱୟନ କରୁନାହାନ୍ତି। ମୁଁ ଏବେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲା ଭଳିଆ ସ୍ୱଚ୍ଛ ଭାରତ ଯୋଜନାରେ ଏ ଜିଲ୍ଲାର ଗରିବ ମା'ମାନଙ୍କ ପାଇଁ ଯେଉଁ ପାଇଖାନା ବନେଇବାର ପଇସା ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଠାଉଛନ୍ତି, ସେଇଟା କୋଉ ଭଳିଆ ଜିଲ୍ଲାରେ ଲାଗୁ ହେଉନାହିଁ ତାର ହିସାବ ମୁଁ ଦେଲି। ଆଜି ବି ରାୟଗଡ଼ା ଜିଲ୍ଲାରେ ସବୁ ଗରିବଙ୍କ ଘରେ ମୋଦି ଦେଇଥିବା ଟଙ୍କାରେ ପାଇଖାନା ବନିନାହିଁ। ଆଜି ବି ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ପଇସା ଜିଲ୍ଲାର ସବୁ ଆଦିବାସୀମାନଙ୍କ କଲ୍ୟାଣ କାମରେ ଲାଗୁନାହିଁ। ଠିକାଦାର, ଦୁର୍ନୀତିଗ୍ରସ୍ତ ଅଧିକାରୀ ଏହିମାନେ ଜିଲ୍ଲାର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ଏ ଜିଲ୍ଲାର ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନେ ମନ ବନେଇଲେଣି ଇଏ ସମ୍ବେଦନହୀନ, ଭ୍ରଷ୍ଟ, ସ୍ଥାଣୁ, ମିଛୁଆ, ଦୁର୍ନୀତିଗ୍ରସ୍ତ ସରକାରକୁ ଏଥର ଏ ଅଞ୍ଚଳରୁ, ରାଜ୍ୟରୁ ବାହାର କରିବା ପାଇଁ।